ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ତ ଆଜିର ଯାହା ଟପିକ୍ ରହିଛି ସେଇଟା ରହିଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା ଉପରେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡିଓ। ତ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡିଓ। ତ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଏହାର ନାଁ ରଖାଯାଇଛି ଫନି। ଏହି ବାତ୍ୟା ଏବେ ଶ୍ରୀଲଙ୍କା ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆସନ୍ତା 30 ତାରିଖ ସୁଦ୍ଧା ଏହା ଏକ ଡିପ୍ରେସନରେ ପରିଣତ ହୋଇ ଭାରତର ପୂର୍ବ ଉପକୂଳରେ ହିଁ ପହଞ୍ଚିବ। ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ଏହାଦ୍ୱାରା ଆସନ୍ତା 30 ଏପ୍ରିଲ ଏବଂ ମେ 1ରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ ଭାରତୀୟ ପାଣିପାଗ କହିଛି କି ଏହି ରାଜ୍ୟଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯିବା ପାଇଁ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ଏହି ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ନାହିଁ ବୋଲି ସମ୍ଭାବନା ଅଛି। ତେବେ ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରିପୋର୍ଟ। କିନ୍ତୁ ଯେହେତୁ ଆଶଙ୍କା ଅଛି କି ଓଡ଼ିଶାରେ ମଧ୍ୟ ବର୍ଷା ହେଇପାରେ, ବାତ୍ୟା ହେଇପାରେ, କିଏ ଜାଣିଛି ବାତ୍ୟା ଯେତେବେଳେ ଘନୀଭୂତ ହେଉଛି ସେତେବେଳେ ସେ ଘୁରି ଘୁରି ମେ ବି ଓଡ଼ିଶା ଆଡ଼କୁ ଆସିଯିବ। ତ ଦେଖାଯାଉ କଣ ହଉଛି ଆଗକୁ। ଏହା ଥିଲା ଆଜିର ଛୋଟ ଟିକେ ନୋଟିଫିକେସନ ଆପଣମାନଙ୍କ ପାଇଁ କି ଆଗକୁ କଣ ହେବାକୁ ଯାଉଛି। ତ ମେ ବି ଓଡ଼ିଶାରେ ବି ବହୁତ ଜୋରରେ ବର୍ଷା ହେଇପାରେ, ତ ସେସବୁ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ ଥାନ୍ତୁ ଏବଂ ଆଶା କରିବା କି କିଛି ଖରାପ ସିଚୁଏସନ୍ ନ ଆସୁ ଆମ ଦେଶର କୋଉ ବି ରାଜ୍ୟ ପାଇଁ। ତ ଠିକ୍ ଅଛି, ଆଜିର ଭିଡିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଯୋଉ ଭିଡିଓଟି ରହିଛି ସେଇଟା ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏଇ ଭିଡିଓକୁ, ଏବଂ ନିଜ ଘର ଲୋକଙ୍କ ସହିତ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏଭଳିଆ ଇନଫର୍ମେଟିଭ ଭିଡିଓ ସେୟାର କରୁଥାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି ଦେନ୍ ଡେଫିନେଟଲି ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ସେଠି ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ର ଡିଫରେଣ୍ଟ ଟାଇପ୍ର ଭିଡିଓଜ୍ ମିଳିଯିବ। ତା ସହିତ ଆମର ଯଦି ଚ୍ୟାନେଲ ଏପର୍ଯ୍ୟନ୍ତ ମାନେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆମର ଚ୍ୟାନେଲ ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର 90,000 ଉପରେ ଥିବା ସବସ୍କ୍ରାଇବର୍ସ ବନିଥିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thank you.